ସମାଜରେ ଦିବ୍ୟାଙ୍ଗମାନେ ସାଧାରଣ ଲୋକଙ୍କ ଭଳି ଜୀବନଯାପନ କରିବାରେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଜଣେ ସମ୍ପୂର୍ଣ୍ଣ ଭିନ୍ନକ୍ଷମ ହୋଇ ନିଜ ପରିବାର ପ୍ରତିପୋଷଣ କରିବାକୁ ଦୈନିକ ସଂଘର୍ଷ କରୁଛନ୍ତି। ଭିନ୍ନକ୍ଷମ ଭତ୍ତାକୁ ଛାଡ଼ିଦେଲେ ଆଜି ପର୍ଯ୍ୟନ୍ତ ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ପିଲାବେଳୁ ଭିନ୍ନକ୍ଷମ, ତଥାପି ଜୀବନ ଯୁଦ୍ଧରେ ହାରିଯାଇ ନାହାନ୍ତି ସେ। ଆଜି ଜଣେ ସକ୍ଷମ ବ୍ୟକ୍ତି ହୋଇପାରି ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ଆମେ କହୁଛୁ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଚିତାଳ ପଞ୍ଚାୟତ ଝାଡ଼ଙ୍ଗା ଗ୍ରାମର ଜଗନ୍ନାଥ ସେଠୀଙ୍କ କଥା। ଜନ୍ମରୁ ଦୁଇ ହାତ ନଥିବାରୁ ତାଙ୍କ ନାଁ ଜଗା। ଭିନ୍ନକ୍ଷମ ହୋଇ ମଧ୍ୟ ଅନ୍ୟ କାହା ପାଖରେ ହାତ ନ ପତାଇ ଜଣେ ସ୍ୱାଭିମାନୀ ଭାବେ ନିଜ ଗୋଡ଼ରେ ଛିଡ଼ା ହୋଇପାରିଛନ୍ତି। ଗାଈ, ଛେଳି, ମେଣ୍ଢା ପାଳନ କରି ନିଜ ପରିବାର ପ୍ରତିପୋଷଣ କରିଥାନ୍ତି। ଦୈନିକ ବିଲକୁ ଗାଈ ଛେଳିକୁ ଚରାଇବାକୁ ନେଇଥାନ୍ତି। ସରକାରଙ୍କ ପକ୍ଷରୁ ଏପରି ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ଆର୍ଥିକ ସହାୟତା ଓ ପ୍ରୋତ୍ସାହନ ଯଦି ଯୋଗାଇ ଦିଆଯାଆନ୍ତା, ତାହେଲେ ସେମାନେ ଅଧିକରୁ ଅଧିକ ସ୍ୱାବଲମ୍ବୀ ହୋଇପାରନ୍ତେ। ନେଇକି ବିଲକୁ ଯାଇଥିଲେ, ମୁଁ ଛେଳି ନେଇକି ବିଲକୁ ଆସିଥିଲି। ସେଇଠି ଦେଖା ଚାହିଁ କଥାବାର୍ତ୍ତା ହଉ, ତାଙ୍କ କାମଧନ୍ଦା ବ୍ୟବହାର ଦେଖି ମୋତେ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ବିଲକୁ ଛେଳି 2ଟା ରଖିଛି କି ଭଲ ମନ୍ଦ କରିଛି, ସେଥିରେ ମୁଁ ବହୁତ ଖୁସିରେ ଅଛି। ବିକ୍ରି ହେଉଛି, ଭଲ ମନ୍ଦ କି ଆଡଜଷ୍ଟ ହେଉଛି ଆଉ ଭତ୍ତା ପାଉଛି। ଗଭର୍ଣ୍ଣମେଣ୍ଟ କିଛି ତ ସାହାଯ୍ୟ କରିନେଇ, ଘର ନାହିଁ କି କିଛି, ମୋ ତ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ମୁଁ ପାଇନାହିଁ। ଯାହା ଛେଳି ବିକ୍ରି ହେଉଛି, ଭଲ ମନ୍ଦ କି ଆଡଜଷ୍ଟ ହେଉଛି ଆଉ ସେ ଛେଳି ନେଇକି ଆସେ। ସେଇଠୁ ତାଙ୍କ ସହିତ ଦେଖା ସାକ୍ଷାତ ହେଇଥିଲା, ପ୍ରତୀକ୍ଷା ସହିତ ଦେଖା ସାକ୍ଷାତ ହେଇଥିଲା। ସେଇଠୁ କଥାବାର୍ତ୍ତା ହସ ଖୁସି ଏମିତି ହୁଏ। 3 ବର୍ଷ ବିତିଗଲା। ହଁ କହିଥିଲେ। ସେଇଠୁ କୋର୍ଟ ମ୍ୟାରେଜ କଲି ନେଇକି, କୋର୍ଟ ମ୍ୟାରେଜ କରିକି ବାହାଘର ଘରେ ଆସିକି ରହିଲୁ ଆଉ। ତାପରେ ପୁଅଟିଏ ହେଇଛି, 3 ବର୍ଷ, ପୁଅକୁ 3 ବର୍ଷ ହେଇଗଲାଣି। ବହୁତ ଖୁସିରେ ଅଛୁ। 7 ବର୍ଷ ହେଇଗଲା ବାହାଘର। ଛେଳି ନେଇକି ଯାଏ, ସେ ଝିଅ ନେଇକି ଛେଳି ଆସେ। ଯଦି ଛେଳି ନେଇକି ଆସେ, ସେ ତାର କଥାବାର୍ତ୍ତା ଭଲ ମନ୍ଦ ଯିବା ଆସିବା କରନ୍ତି। ମୁଁ ତମ ପୁଅକୁ ଭଲ ପାଇଛି, ମୁଁ ରାମ ମନ୍ଦିରକୁ ନେଇଗଲି, ରାମ ମନ୍ଦିର ବାହାଘର କଲି।